ଡେଲିଭରି ରେଷ୍ଟୁରାଣ୍ଟ ଓ ହୋଟେଲ କେବଳ ହୋମ୍ ଡେଲିଭରି ପାଇଁ ମିଳିବ ଅନୁମତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଗାଇଡଲାଇନ୍ ଜାରି। ଆଜିଠୁ ଆରମ୍ଭ ହୋଇଛି ଅଯୋଧ୍ୟାରେ ତିନିଦିନିଆ ଭୂମି ପୂଜା। ବିଘ୍ନ ବିନାଶକ ଗୌରୀ ଗଣେଶଙ୍କ ଆରାଧନାରୁ ଆରମ୍ଭ ହୋଇଛି ଭବ୍ୟ ଉତ୍ସବ। ମନ୍ଦିର ନିର୍ମାଣ ପୂର୍ବରୁ ଶୁଭିବ 1,25,000 ଥର ଶଙ୍ଖନାଦ। ଧର୍ମଠୁ ଉପରେ ପ୍ରଭୁ ଶ୍ରୀନାମ। ରାମ ମନ୍ଦିର ଭୂମି ପୂଜନ ନିମନ୍ତ୍ରଣ ପାଇଲେ ବାବ୍ରି ମସଜିଦ ଓକିଲ ଇକବାଲ ଅନ୍ସାରୀ। କହିଲେ ରାମଚି କୌଣସି ସମ୍ପ୍ରଦାୟର ନୁହନ୍ତି, ବରଂ ସେ ସମସ୍ତଙ୍କର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଚାଲିଛି କରୋନା ଚିକିତ୍ସା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ ଓ ଶୁଭେଚ୍ଛୁ। ଦୀପଦାନ ସହ ଚାଲିଛି ପୂଜାର୍ଚ୍ଚନା। ସେପଟେ ଶାହଙ୍କ ପରେ କରୋନା ଜାଲରେ ଅନେକ ନେତା, ମନ୍ତ୍ରୀ ଓ ଭିଭିଆଇପି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ କିଏ ଖଳନାୟକ? ମୃତ୍ୟୁ ରହସ୍ୟ ଖୋଲିବାକୁ ମହାରାଷ୍ଟ୍ରରେ ମହାସଂଗ୍ରାମ। ଚରମ ସୀମାରେ ବିହାର ବନା ମୁମ୍ବାଇ ପୁଲିସ ଲଢ଼େଇ। ପାଟନା ଏସ୍ପିଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ବିବାଦରେ ମୁମ୍ବାଇ ପୁଲିସ। ପାକିସ୍ତାନ ଟିଭି ଚ୍ୟାନେଲରେ ଉଡ଼ିଲା ତ୍ରିରଙ୍ଗା। ପାକ୍ ନ୍ୟୁଜ୍ ଚ୍ୟାନେଲ ଦି ଡନ୍ ହେଲା ହ୍ୟାକ୍। 30 ସେକେଣ୍ଡ ପର୍ଯ୍ୟନ୍ତ ସ୍କ୍ରିନ୍ ଉପରେ ରହିଲା ଭାରତୀୟ ତ୍ରିରଙ୍ଗା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୁରୀ ଡେଲାଙ୍ଗରେ ପାଣି ଯୋଗାଣ ସ୍କାମର ମହାଖୁଲାସା। ଲୁନା ବାଇକ୍ ଟ୍ରାକ୍ଟରରେ ଯାଇଛି ହଜାର ହଜାର ଲିଟର ପାଣି। ଠିକାଦାର ପ୍ରଶାସନିକ ଅଧିକାରୀ ମିଳିମିଶି ଚଳୁ କରିଦେଲେ ହିତାଧିକାରୀଙ୍କ ଟଙ୍କା। ଚାଷୀଙ୍କ ଟଙ୍କାରେ ମସ୍ତି। ରେଜିଷ୍ଟ୍ରାରଙ୍କ ଆଗୁଆ ଅନୁମତି ବିନା ବିଦେଶ ଭ୍ରମଣ କରିଛନ୍ତି କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ଓ ପରିଚାଳନା ନିର୍ଦ୍ଦେଶକ। ଖର୍ଚ୍ଚ ହୋଇଛି 10,44,000 ଟଙ୍କା। ହାଇରିସ୍କ ଗ୍ରୁପରେ ରାଜଧାନୀ ଭୁବନେଶ୍ୱର। ସେରୋଲୋଜିକାଲ ସର୍ଭେରୁ ଆସିଲା ତଥ୍ୟ। 1.4% ଲୋକଙ୍କ ମଧ୍ୟରେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ସ୍ନେହ ଓ ପ୍ରେମର ବନ୍ଧନ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ବଳଭଦ୍ର ଜନ୍ମୋତ୍ସବ ନୀତି। ଶ୍ରୀଜୀଉଙ୍କୁ ପାଟଣା ବିଷୟଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ବାନ୍ଧିଲେ ଦେବୀ ସୁଭଦ୍ରା। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଳନ ହେଲା ନିଆରା ରାକ୍ଷୀ।